ଆମେରିକାରେ ତାଣ୍ଡବ ରଚୁଛି ନିଆଁ। ଜଳିଗଲାଣି 12,000 ଘର। ରାସ୍ତାଘାଟ ଠାରୁ ଆରମ୍ଭ କରି ପାହାଡ଼ ପର୍ବତ ସବୁ ହୁତୁ ହୁତୁ ହୋଇ ଜଳୁଛି। ଲସ୍ ଆଞ୍ଜେଲେସରେ ଏ ହାହାକାର ସ୍ଥିତିକୁ ଟିକିଏ ଦେଖି ନିଅନ୍ତୁ, କେମିତି ନିଆଁର ଆଁ ସବୁ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଏ ରାକ୍ଷସ ରୂପୀ ନିଆଁ ତା ପାଟିରେ ପୁରାଇ ଅଙ୍ଗାର କରିସାରିଲାଣି। ସର୍ବଗ୍ରାସୀ ରୂପ ଧାରଣ କରି ଗିଳି ଚାଲିଛି ଲସ୍ ଆଞ୍ଜେଲେସର ବିସ୍ତୀର୍ଣ୍ଣ ଅଞ୍ଚଳ। କାଲିଫର୍ଣ୍ଣିଆର ଜଙ୍ଗଲରୁ ଲାଗିଥିବା ନିଆଁ ସବୁ କିଛି ସ୍ୱାହା କରିଦେଲାଣି। ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। କିଛି ଏମିତି ସ୍ଥିତିରେ ତ୍ରାହି ତ୍ରାହି ଡାକୁଛନ୍ତି ଲସ୍ ଆଞ୍ଜେଲେସର ଲୋକ। ଆଉ ସେଠାରେ ବହୁଥିବା ଏ ବିନାଶକାରୀ ପବନକୁ ବି ଟିକିଏ ଦେଖି ନିଅନ୍ତୁ। ବନାଗ୍ନିକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଲସ୍ ଆଞ୍ଜେଲେସରେ 1.5 ଲକ୍ଷରୁ ଅଧିକ ଲୋକ ଘର ଛାଡି ସାରିଲେଣି। ଆଉ ଏ ନିଆଁରେ ଫସି 26 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ କିଛି ଲୋକ ଗୁରୁତର ହୋଇଛନ୍ତି। ଯେତେ ଲିଭାଇଲେ ବି ସେତେ ମାଡୁଛି ଏ ନିଆଁ। ଆହୁରି ଉଗ୍ର ରୂପ ଧାରଣ କରି ଜନବସତିକୁ ଗିଳୁଛି। ହଲିଉଡ ଷ୍ଟାର ଓ ନାମୀ ଦାମୀ ଖେଳାଳିଙ୍କ ସମ୍ପତ୍ତିକୁ ବି ଛାରଖାର କରିସାରିଲାଣି। ଏ ସାଟେଲାଇଟ ଚିତ୍ରରୁ ଅନୁମାନ କରିପାରୁଥିବେ, ବର୍ତ୍ତମାନ ଆମେରିକାର ଚିତ୍ର କେମିତି ଥିବ, ଲୋକମାନେ ନିଜ ଜୀବନକୁ କିପରି ସେଠାରେ ଜିଉଁଥିବେ। ଆଉ ନିଜ ଘର ଦ୍ୱାର କଥା ତ ଛାଡ଼ନ୍ତୁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲାଗିଥିବା ଅଞ୍ଚଳରେ ପକାଯାଉଛି ଗୋଲାପୀ ରଙ୍ଗର ପଦାର୍ଥ, ଯେଉଁଥିରେ ନିଆଁ ଶୀଘ୍ର ଲିଭିଥାଏ। ତଥାପି ବନାଗ୍ନିରେ ବ୍ରେକ୍ ଲାଗିପାରୁନି। ଆଗକୁ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ବର୍ତ୍ତମାନ ସୁଦ୍ଧା ବନାଗ୍ନିରେ ଆମେରିକାର 140 ମିଲିୟନ ଡଲାରର କ୍ଷତି ଆକଳନ କରାଯାଉଛି। 50,000ରୁ ଅଧିକ ଲୋକ ଅନ୍ଧାରରେ ରହିଛନ୍ତି। ଆଗକୁ ଧନଜୀବନ କ୍ଷତି ପରିମାଣ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଦୁନିଆର ସବୁଠୁ ସୁନ୍ଦର ସହର ଭିତରେ ଆସୁଥିବା ଲସ୍ ଆଞ୍ଜେଲେସ୍ ନିଜର ବର୍ବାଦୀ ଦେଖୁଛି। ଜଙ୍ଗଲ ନିଆଁକୁ କାବୁ କରିବାକୁ ଅଗ୍ନିଶମ ବାହିନୀ ଅହରହ ଲାଗିଛନ୍ତି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ସରକାର ମଧ୍ୟ ଏ ଦିଗରେ ବ୍ୟାପକ ପଦକ୍ଷେପ ନେଉଛନ୍ତି। ରିପୋର୍ଟ, ଓଟିଭି।